Amalpuri jalwa jalwa, aare wo jalwa. तुम्हें एक्चुअली एक मार्ग ही नहीं थे। तुम्हें नहीं आई थी प्रोग्राम के आई थी लो। एक आर्शवे, एक
ଫିମେଲ ମାନେ ଲେଡ଼ି ଯାଏ ଲେଡ଼ି ଲେଡ଼ିଜ ରୁ ଲାଏ ଲେଡ଼ିଜ ରୁ କୁର୍ଜ ହଁ ଲେଡ଼ି ବାଉ ନେ ଲାଗବା ଏ ଜମା ଲେଡ଼ି ଚାଲ ଲେଡ଼ି ଚାଲ ଚାଲ ଲେଡ଼ି ବାବରେ କୁଲେ ଧରେ ଯେ ଯଦି ବି ଲେଡ଼ିଜ ରୁ ହେଲା ହଁ ଏ